ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନବୋଦୟ ସ୍କୁଲରେ କ୍ରାଇମବ୍ରାଞ୍ଚ ଟିମ୍। ନବୋଦୟ ଛାତ୍ରୀ ସୌଦାମିନୀ ମୃତ୍ୟୁ ମାମଲା ଆଜି ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ନବୋଦୟ ବିଦ୍ୟାଳୟରେ ବିଭିନ୍ନ ଦିଗକୁ ନେଇ ତର୍ଜମା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ନବୋଦୟ ବିଦ୍ୟାଳୟ ନବମ ଶ୍ରେଣୀ ଛାତ୍ରୀ ସୌଦାମିନୀ ରଇତଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ ଟିମ୍ ଆଜି ଚତୁର୍ଥ ଦିନରେ ନବୋଦୟ ବିଦ୍ୟାଳୟଠାରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତର୍ଜମା କରିଥିବା ଦେଖିବାକୁ ମିଳିଥିଲା। ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଝୁଲିଥିବା ସ୍ଥାନ ସହ ରହିଥିବା ଛାତ୍ରୀ ନିବାସ କକ୍ଷ ଆଦି ବୁଲି ଦେଖିବା ସହ ଫଟୋଚିତ୍ର ଉତ୍ତୋଳନ କରିଥିଲେ। ଏହାପରେ ଘଟଣା ଦିନ ଛାତ୍ରୀବାସ ଦାୟିତ୍ୱରେ ଥିଲେ କିଏ ଓ ରହିଥିଲେ, ସେହିଦିନ କେତେ ଜଣ ଛାତ୍ରୀ ନିବାସରେ ଉପସ୍ଥିତ ଥିଲେ ଆଦିକୁ ନେଇ ତର୍ଜମା କରିଛନ୍ତି। ଘଟଣା ଦିନ ରାତିରେ ଛାତ୍ରୀ ନିବାସରେ ୱାର୍ଡେନରେ ରହିଥିବା ବେଳେ ତାଙ୍କ ସ୍ଥାନରେ ଜଣେ ଶିକ୍ଷକ ଦାୟିତ୍ୱରେ ଥିବାର ଜଣାପଡ଼ିଛି। ସେହିପରି ଛାତ୍ରୀ ନିବାସ ବିଭିନ୍ନ ଦିଗକୁ ଯାଇ ତନ୍ନ ତନ୍ନ କରି ନିରୀକ୍ଷଣ କରିଥିବା ଜଣାପଡ଼ିଛି। ଏନେଇ କ୍ରାଇମବ୍ରାଞ୍ଚ ଟିମ୍ କହିଛନ୍ତି ଯେ ବିଭିନ୍ନ ଦିଗକୁ ନେଇ ତର୍ଜମା ଜାରି ରହିଛି। 4 ଦିନ ମଧ୍ୟରେ ମୃତ ଛାତ୍ରୀଙ୍କ ମାତା ପିତାଙ୍କ ବୟାନ ରେକର୍ଡ ଠାରୁ ଆରମ୍ଭ କରି ଛାତ୍ର ଛାତ୍ରୀଙ୍କ ସାଙ୍ଗମାନଙ୍କୁ ପଚରାଉଚରା ଓ ନବୋଦୟ ବିଦ୍ୟାଳୟର ବିଭିନ୍ନ ସ୍ଥାନରେ ନିରୀକ୍ଷଣ ଜାରି ରହିଛି। ସମସ୍ତ ଦିଗକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ବୋଲି ଆଲୋଚନା ବେଳେ କହିଥିଲେ। 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ସହ ମୃତ ଛାତ୍ରୀଙ୍କ ପିତାମାତା ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ସେମାନେ ନ୍ୟାୟ ଦାବି କରିଥିବା ବେଳେ ତାଙ୍କ ସାନ ଝିଅଙ୍କୁ ଆଦର୍ଶ ବିଦ୍ୟାଳୟରେ ଭର୍ତ୍ତି କରିବା, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପିତାମାତା କ୍ରାଇମବ୍ରାଞ୍ଚଙ୍କ ଆଗରେ ଅନୁରୋଧ କରିଥିଲେ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି।